ଆଜି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଚତୁର୍ଥ ପର୍ଯ୍ୟାୟ ପାଇଁ 44 ଆସନରେ ଭୋଟ ଅନୁଷ୍ଠିତ ହେବ ଏବଂ 5ଟି ଜିଲ୍ଲାରେ 44ଟି ଆସନରେ ମତଦାନ ସକାଳ 7ରୁ ଆରମ୍ଭ ହୋଇଯାଇଛି। ସନ୍ଧ୍ୟା 6 ପର୍ଯ୍ୟନ୍ତ ମତଦାନର ପ୍ରକ୍ରିୟା ଚାଲିବ। ପୁଣି ଥରେ କହୁଛି, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ମତଦାନ। 44ଟି ଆସନରେ ଭୋଟ ଅନୁଷ୍ଠିତ ହେଉଛି। 5ଟି ଜିଲ୍ଲାର 44ଟି ଆସନରେ ମତଦାନ ସକାଳ 7ରୁ ଆରମ୍ଭ ହୋଇଛି, ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲିବ। ଏ ପର୍ଯ୍ୟାୟରେ 373 ଜଣ ପ୍ରାର୍ଥୀ ରହିଛନ୍ତି। ଚତୁର୍ଥ ପର୍ଯ୍ୟାୟ ମତଦାନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏ ପର୍ଯ୍ୟାୟରେ ଉତ୍ତରବଙ୍ଗର କୋଚ୍ ବେହେରା ଏବଂ ଆଲିପୁରଦାର ଜିଲ୍ଲା, ଦକ୍ଷିଣ 24 ପ୍ରାଙ୍ଗଣ, ହାଉଡ଼ା, ହୁଗୁଳିରେ 44ଟି ବିଧାନସଭା ଆସନରେ ନିର୍ବାଚନ ହେଉଛି। 15,940 ମତଦାନ କେନ୍ଦ୍ରରେ ବର୍ତ୍ତମାନ ଭୋଟ ଗ୍ରହଣ ପ୍ରକ୍ରିୟା ଚାଲିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ ଲାଇନ୍ରେ ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର ଅଛନ୍ତି। ପ୍ରଦୀପ୍ତ, କ'ଣ ଅପଡେଟ? ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା, ଆପଣ ଯୋଉ କଥା କହିଲେ, 3ଟି ଫେଜ୍ ନିର୍ବାଚନ ପଶ୍ଚିମବଙ୍ଗରେ ସରିଯାଇଛି ଏବଂ ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଯୋଉ ଭୋଟ ଗ୍ରହଣ ଏବଂ ଯାହା ଆପଣ କହୁଥିଲେ 44ଟି ବିଧାନସଭା ଆସନରେ ପାଇଁ ଆଜି ଭୋଟ ଗ୍ରହଣ କରାଯାଉଛି ଏବଂ ସକାଳ 7ଟାରୁ, ଅର୍ଥାତ୍ ବର୍ତ୍ତମାନ ଭୋଟିଂ ଆରମ୍ଭ ହେଇଗଲାଣି। ଏବଂ ବିଶେଷ କରି ଆପଣ ଯାହା କହୁଥିଲେ, ହାଉଡ଼ା 5ଟି ଜିଲ୍ଲାରେ ଆଜି ଭୋଟ ଗ୍ରହଣ କରାଯାଉଛି ସେ ଏବଂ ହାଉଡ଼ା ଜିଲ୍ଲାରେ ସେ ତା ଭିତରୁ 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ପଶ୍ଚିମ 24 ପ୍ରାଙ୍ଗଣ ଜିଲ୍ଲାରେ ରହିଛି 11ଟି ଏବଂ ଅଲିପୁର ଦରରେ ରହିଛି 5ଟି, ତା ସହିତ କୁଚବେହେରରେ ରହିଛି 9ଟି ଏବଂ ହୁଗୁଳି ଜିଲ୍ଲାରେ 10ଟି ଯୋଉ ରହିଛି ବିଧାନସଭା ନିର୍ବାଚନ ମଣ୍ଡଳୀ। ଏବଂ ଏଥିରେ ପାଖାପାଖି ଆମେ ଯଦି ନଜର ପକାଇବା ଯାହା ନିର୍ବାଚନ କମିଶନ ସୂଚନା ଦେଇଛନ୍ତି, 1,15,81,022 ଜଣ ଭୋଟର ଆଜି ନିଜର ମତଦାନ ସାବ୍ୟସ୍ତ କରିବେ ଏବଂ ତାହା ତ ପରବର୍ତ୍ତୀ ସମୟରେ ଯେତେବେଳେ ସନ୍ଧ୍ୟା 6:30 ବେଳେ ଭୋଟିଂ ସରିବ ଜଣାପଡିବ କେତେ ପରସେଣ୍ଟେଜ ଭୋଟିଂ ହେଲା। ଏବଂ ସେଥିରେ ଏଇ ଯୋଉ 1,15,81,000 ଜଣଙ୍କ ଭିତରେ ପୁରୁଷ ଅଛନ୍ତି 58,82,514 ଜଣ ଏବଂ ତା ସହିତ ମହିଳା ଭୋଟର ଅଛନ୍ତି 56,98,218 ଏବଂ ତୃତୀୟ ଲିଙ୍ଗ ବା ଥାର୍ଡ ଜେଣ୍ଡର ରେ ଅଛନ୍ତି 290 ଜଣ। ଏବଂ ଯାହା ଆପଣ କହୁଥିଲେ 373 ଜଣ ପ୍ରାର୍ଥୀ ତାଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର ମାନେ। ଏବଂ ବିଶେଷ ଭାବରେ ଯଦି ଆମେ ନଜର ପକାଇବା ଯାହା ପୂର୍ବତନ ଏଇ ଯୋଉ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟରେ ଅନେକ ଯୋଉ ହେଭିୱେଟ ନେତା ମଧ୍ୟ ଲଢୁଛନ୍ତି ଏବଂ ବିଶେଷ ଭାବରେ ଯୋଉ ଦେଖିବାକୁ ମିଳୁଛି ଏଥରର ଲଢେଇ ତୃଣମୂଳ କଂଗ୍ରେସ ବା ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ କହିପାରିବା ଏବଂ ତା ସହିତ ବିଜେପି ଏବଂ ତୃଣମୂଳ କଂଗ୍ରେସ ଭିତରେ ହିଁ ବିଶେଷ ଭାବରେ ଦୁଇମୁଖୀ ଲଢେଇ ହେଉଛି। ଗୋଟିଏ ପଟେ ଆମେ ନଜର ପକାଇବା ଯଦି ପୂର୍ବ 2016 ନିର୍ବାଚନ କଥା, ସେତେବେଳେ ଯାହା ସ୍ଥିତି ଥିଲା ସେଠି ବିଜେପିର ଯୋଉ ଅସ୍ତିତ୍ୱ ଏତେଟା ଯୋଉ ନଜର ଆସିନଥିଲା ବା ବିଜେପି ଏତେ ଅଧିକ ମାତ୍ରାରେ ସିଟ୍ ଜିତିପାରିନଥିଲା ଯେ ଯୋଉ ବିରୋଧୀ ଦଳ ଭୂମିକା ବି ଗ୍ରହଣ କରିପାରିବ। ସେଥିପାଇଁ ପ୍ରଥମ ଯୋଉ ପୋଜିସନରେ ରହିଥିଲା ତୃଣମୂଳ କଂଗ୍ରେସ, ତା ଦ୍ୱିତୀୟ ପୋଜିସନରେ ରହିଥିଲା ସିପିଆଇଏମ୍, ଅର୍ଥାତ୍ ସିପିଆଇଏମ୍ ବିରୋଧୀ ଦଳ ଭାବେ ଯୋଉ ବିଧାନସଭାକୁ ଯାଇଥିଲା ଏବଂ ବିଜେପି ବହୁତ କମ୍ ଭୋଟ ପାଇଥିଲା। ତେଣୁ ଏଇଥର ନିର୍ବାଚନରେ ନିହାତି ଭାବରେ ଗୋଟେ ଅଲଗା ହାୱା, ଅଲଗା ଚିତ୍ର ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ଯାହା ଏଠାରେ ପଶ୍ଚିମବଙ୍ଗରେ ଯାହା ଦେଖିବାକୁ ମିଳୁଛି, ମାହୋଲ ଦେଖିବାକୁ ମିଳୁଛି, ସାଧାରଣତଃ ଦିଦି ଆଉ ଦାଦା ଭିତରେ ଲଢେଇ ଏମିତି ଗୋଟିଏ ଦେଖିବାକୁ ମିଳୁଛି। ବିଶେଷ ଭାବେ ଦିଦି କୁହାଯାଉଛି ମମତା ବାନାର୍ଜୀଙ୍କୁ ଏବଂ ଦାଦା କୁହାଯାଉଛି। ନିଶ୍ଚିତ ଭାବରେ ଗୋଟେ ପକ୍ଷରେ ଟିଏମ୍ସି ର ରହିଛି ନାରା ଯେ ଖେଲା ହେବେ, ଅପର ପକ୍ଷରେ ବିଜେପି ର ନାରା ରହିଛି ପରିବର୍ତ୍ତନ। କୋଉ କଥାକୁ ଲୋକମାନେ ଆପଣାଉଛନ୍ତି, ଆସ୍ଥା କାହା ଉପରେ ଦେଖାଉଛନ୍ତି ସେ ଉପରେ ତ ନଜର ରହିବ। ଏବଂ ସବୁଠୁ ରୋଚକପୂର୍ଣ୍ଣ ସ୍ଥିତିରେ ବର୍ତ୍ତମାନ ପଶ୍ଚିମବଙ୍ଗ ରାଜନୀତି ରହିଛି, କାରଣ କାଣ୍ଟେକା ଟକ୍କର ହେଉଛି ଏବଂ ଯେଭଳି ଭାବରେ ପ୍ରଚାର ମଇଦାନକୁ ଦୁଇଜଣ ଓହ୍ଲାଇଥିଲେ, ଯେଭଳି ଭାବରେ ରଣହୁଙ୍କାର ଦେଇଥିଲେ, ଏସବୁ କଥାକୁ ନେଇ ଚର୍ଚ୍ଚା ହୋଇଥିଲା। ସମସ୍ତଙ୍କର ନଜର ଦେଶବାସୀଙ୍କର ପଶ୍ଚିମବଙ୍ଗ ଉପରେ ରହିଛି। ତେବେ ଚତୁର୍ଥ ପର୍ଯ୍ୟାୟ ଭୋଟ ଦାନ ଚାଲିଛି। ପୂର୍ବରୁ ଧନ୍ୟବାଦ ସବିଶେଷ ସୂଚନା ପାଇଁ ପ୍ରଦୀପ୍ତ।